Praise the Lord. WhatsApp रे Facebook रे बाइबल स्टडी पाए जोग देतुआ समस्त भाई बोली मानक प्रभु यीशु कृष्ण के नाम रे मोरे आंतरिक प्रेज लॉर्ड हालेलुया प्रभु अपना मानक बाहुल्य बावरी आशीर्वाद करंदो एपिसी पुस्तक कोड शिवा में एपिसी पुस्तक 6-7 पद में अजी पढ़िबा एका काकांको अनुग्रहर गौरवर प्रशंसा निमंते होइवचे सेही अनुग्रह से प्रियतमंक द्वारा अंबमानको दान करिवचंदे ताहांग अनुग्रह रूप नीति अनुसारे अंबमाने सेही प्रियतमंक ठारे ताहांग रक्त द्वारा मुक्ति अर्थात अपराध सबुरो क्षमा प्राप्त होइवचु। ठीक अछि तमे अगर चिंता करथिलु प्रेम रे बोली से पद में चिंता करथिलु आजी चिंता करबा पाई तमे 5-6-7 पद 5 पद रे गोटे वाक्य और गोटे पद लिखा जाय सेटा भी आपण माने टिके देखो 5 पद पुणी से आममानक यीशु कृष्ण द्वारा अपना निमंते पुत्र परिवाको अपना स्वच्छंद इच्छा अनुसारे आममानक प्रेम रे पूर्वरु निरूपण कले पूर्वरु प्रेम रे पूर्वरु निरूपण करे 1 2 ताहांग अनुग्रह गौरव प्रशंसा निमंते होउची सेही अनुग्रह से प्रियतमंग द्वारा अपमानक दान करिवचंदे ताहांग अनुग्रह रूप निधि अनुसारे अनुग्रह रूप निधि तेरी रक्त द्वारा चारी मुक्ति 5 पाप क्षमा अजी देखवा कहते हैं देखे चिंता कर भाई विषय पूर्व रे निरूपण प्रभु पूर्व रे निरूपण करथिलु पूर्वरु अममान को निरूपण करचंदु मगर अर्थ कहते भीतर अछि बोल दकल भाई ने तारो ग्रीक रे अर्थ ग्रीक रे जे मो कोई भी जे आपण माने समझो जे ग्रीक होची पी आर ओ ओ आर आई इजेड ओ तार अर्थ ओडिया को हमें आइले एमडी कोई परवा पूर्वरु निष्पत्ति करथिले ईश्वर पूर्व रे अममान को कौन करचंदी निष्पत्ति करथिलु काको अममान को आपण मानकर अममानकर परित्राण विषय रे ईश्वर पूर्व रे निष्पत्ति करछि पूर्व रे निष्पत्ति करचंदी बोली बाइबल कहउचंदी हमको से विषय आपण माने जानत पूर्व जोड़े व्यक्ति परित्राण पाइबो बोली ईश्वर कोन कहउचंदी निष्पत्ति करचंदी एडा ए पद गुडी के हमें ठीक देखिबा जे क्रिश्चियन गटार हमें विश्वास करवा समस्त लोक माने ईश्वर आगरे कोन करते निष्पत्ति करथिले बा पूर्वरु निरूपण करथिले एरा अछि प्रभुंगर योजना गुडी के कहते महान अछि बोली आपण मान दक इडी देख चंदी और ई पदर अर्थ गुडी के बाइबल कोन कहउछ बोल देखो प्रेरित पुस्तक रे देखो 4 अध्याय रो 28 देखवा
ଯୀଶୁଖ୍ରୀଷ୍ଟଙ୍କର ବିଷୟ ଏଠି ଲେଖାଯାଇଛି। ଯୀଶୁଖ୍ରୀଷ୍ଟକୁ ଯାହା ଯାହା ଗୋଟିବା ପାଇଁ ଯାଉଛି ସେଟା ସବୁ ପୂର୍ବରୁ କଣ କରିଛନ୍ତି? ନିରୂପିତ ହୋଇଥିଲା। ନିରୂପଣ କରୁଥିଲେ, ନିଷ୍ପତ୍ତି କରୁଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ମରିବ, ଆଉ ତାକୁ ସେ ତା ପୂର୍ବରୁ ଈଶ୍ୱରକୁ ବିଚାର କରିବ, ଯୀଶୁକୁ କଣ କରିବ? କ୍ଷତ ବିକ୍ଷତ କରିବ, ତାପରେ କ୍ରୁଶାରୋପଣ କରିବ, ଯୀଶୁଖ୍ରୀଷ୍ଟ ମରିବ, ଯୀଶୁଖ୍ରୀଷ୍ଟ ଉଠିବ। ଏ ବିଷୟ ଗୁଡ଼ିକ ସବୁ ପୂର୍ବରୁ କଣ କରୁଛନ୍ତି? ନିରୂପଣ କରୁଥିଲେ, ନିଷ୍ପତ୍ତି କରୁଥିଲେ। ସେହି ପ୍ରକାର ଆମମାନଙ୍କର ଜୀବନରେ ପରିତ୍ରାଣ ବିଷୟରେ ଈଶ୍ୱର ପୂର୍ବରେ କଣ କରୁଛନ୍ତି? ନିଷ୍ପତ୍ତି କରୁଛନ୍ତି ବୋଲି ବାଇବଲ କହୁଛନ୍ତି ପ୍ରମାଣ। ଆପଣ ମାନିନି ଆଉ ଦେଖିବା ಇದೇ ಪದ ಹುಡುಕ ಅವರು ಕೋಟಿ ಹಚ್ಚಂದಿ ಕೊರಿಂದಿಯ ಪುಸ್ತಕಕ್ಕೆ ಆಸಂದು ಪ್ರಥಮ ಕೊರಿಂದಿ 2 ಅಧ್ಯಾಯರ 7 ಪದ देखନ୍ତୁ ಪ್ರಥಮ ಕೊರಿಂದಿ 2 ಅಧ್ಯಾಯರ 7 ಪದ। ମାତ୍ର ଆମେମାନେ ନିଗୁଡ ତତ୍ତ୍ୱ ସ୍ୱରୂପ ଈଶ୍ୱର ଜ୍ଞାନର କଥା କହୁଛ। ସେହି ଗୁପ୍ତ ଜ୍ଞାନ ଈଶ୍ୱର ଆମମାନଙ୍କ ଗୌରବ ନିମନ୍ତେ ଜଗତର ପୂର୍ବେ ନିରୂପଣ କରିଥିଲେ। ଜଗତର ପୂର୍ବରେ ନିରୂପଣ କରୁଥିଲେ ବୋଲି କହିଲେ କଣ? ଜଗତ ପୃଥିବୀ ସୃଷ୍ଟି କରିବା ପୂର୍ବରୁ ନିରୂପଣ କରୁଥିଲେ ବା ନିଷ୍ପତ୍ତି କରୁଥିଲେ ଈଶ୍ୱର। ସେଥିପାଇଁ ଆଜି ଆପଣମାନେ ଈଶ୍ୱରଙ୍କ ଠାରେ ବହୁତ ଧନ୍ୟବାଦ କରିବାକୁ ପଡ଼ିବ। ଈଶ୍ୱର କଣ କରୁଥିଲେ? ଆମକୁ ପୂର୍ବରୁ ନିରୂପଣ କରୁଥିଲେ। ଏ ପଦକୁ କଣ ହଉଛି? ଦିଟା ଅର୍ଥ ଅଛି। ଗୋଟେ ମୁଁ କହିବି, ତାପରେ ପରେ କହିବି ଯେ ଗୋଟେ ଅର୍ଥ। ଆଉ ରୋମିଓ ପୁସ୍ତକରେ ଦେଖନ୍ତୁ 8 ଅଧ୍ୟାୟର 29 ଦେଖନ୍ତୁ, ସେଠି ପାଉଲ କହିବାଟା ଦେଖନ୍ତୁ। କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ଦେଖ ପୂର୍ବରୁ ନିରୂପଣ କରୁଥିଲେ ବୋଲି କହୁଛନ୍ତି। ପୂର୍ବରୁ ସେମାନଙ୍କୁ ସେ ପୂର୍ବରୁ ଜାଣିଥିଲେ ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିରେ ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ। ପୂର୍ବରୁ ନିରୂପଣ କରିଥିଲେ କଣ? ତାର ପୁତ୍ରର ଅନୁରୂପୀ, ସେମିତି ଲେଖାଯାଇଛି ନା? ନିମନ୍ତେ ସେ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ପୁତ୍ରଙ୍କର ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ। ପୁତ୍ରଙ୍କର ଅନୁରୂପୀ ପ୍ରଭୁ ଯୀଶୁଙ୍କ ପରି ହେବା ନିମନ୍ତେ ଈଶ୍ୱର ପୂର୍ବରେ କଣ କରିଥିଲେ? ନିଷ୍ପତ୍ତି ନହେଲେ କଣ କରେ? ନିରୂପଣ କରିଥିଲେ। ଆପଣମାନେ କେମିତି ହେବା ପାଇଁ ଯାଉଛନ୍ତି ବୋଲି ପୂର୍ବରେ ଈଶ୍ୱର ଜାଣିଛନ୍ତି। ଏଟାକା ପାଉଲ କହୁଛନ୍ତି। ଏଇ ପାଉଲଙ୍କର ପଦ ମାନେ ପୁସ୍ତକରେ ପତ୍ରିକାରେ ଏମିତିଟା ପଦ ଗୁଡ଼ିକ ବେଶୀ ଲେଖାଯାଇଛନ୍ତି ହେଲା। ହେଲେ ମୁଁ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଆପଣମାନଙ୍କୁ ଏବେ କଣ ହେଉଛି? ଏବେ ବର୍ତ୍ତମାନ ଏଇଟା ସବୁ ପୂର୍ବରୁ କଣ କରୁଛନ୍ତି? ନିରୂପଣ କରୁଛନ୍ତି। ନିଷ୍ପତ୍ତି କରିବାଟାକେ ଏବେ ଗୋଟୁଛନ୍ତି। ଈଶ୍ୱରଙ୍କର ପ୍ଲାନ୍, ଈଶ୍ୱରଙ୍କର ପ୍ଲାନ୍ ଗୁଡ଼ିକ ଏବେ ଗୋଟୁଛନ୍ତି। ଆପଣଙ୍କର ଜୀବନରେ କଣ ଈଶ୍ୱର ପ୍ରି ପ୍ଲାନ୍ ଆଗରେ ପୂର୍ବରେ ସବୁ ନିରୂପଣ କରୁଛନ୍ତି। ସେ ବିଷୟ ଗୁଡ଼ିକ ଆମ ଜୀବନରେ ଘଟିଛନ୍ତି। ପାଇଁ ଆଜି ପାଉଲ କହିବାର ପଦ ଗୁଡ଼ିକ ଆପଣମାନେ ପାଶିରି ଯିବ ନାହିଁ। କଣ କରୁ? ପୂର୍ବରେ ଏ ପଦକୁ ଆହୁରି ଗୋଟେ ଅର୍ଥ ଗୁଡ଼ିକ ପାଉଲ କହିବାଟା ଆହୁରି ଗୋଟେ ପଦ କହୁଛନ୍ତି। ସେଟା ଦେଖନ୍ତୁ, ମାନେ ରୋମୀ ପୁସ୍ତକ 11 ଅଧ୍ୟାୟର 2 ପଦ ଦେଖନ୍ତୁ।
ଈଶ୍ୱର ଆପଣାର ଯେଉଁ ଲୋକମାନଙ୍କୁ ପୂର୍ବରୁ ଜାଣିଥିଲେ ହ୍ୟାଲୋ ଦେଖ ପୂର୍ବରୁ ନିରୂପଣ କରୁଛନ୍ତି ଆମର ଗୋଟେ ପଦ କହୁଛନ୍ତି ପାଉଲ ଈଶ୍ୱର ଆପଣାର ଯେଉଁ ଲୋକମାନଙ୍କୁ ପୂର୍ବରୁ ଜାଣୁଥିଲେ ଈଶ୍ୱର ପୂର୍ବରୁ ମତେ ତତେ କଣ କରୁଛନ୍ତି ଜାଣୁଥିଲେ ଜଗତର ଲୋକମାନେ କେହି ଜାଣିବା ପୂର୍ବରୁ ଈଶ୍ୱର ମତେ ଏବଂ ଆପଣ ମାନଙ୍କୁ ଜାଣିଛନ୍ତି ବୋଲି କେତେ ଜଣ ଜାଣିପାରୁଛ ତୁମେ କହୁଛ ମତେ କିଏ ଜାଣିନି ତୁମକୁ ଜଗତର ଲୋକମାନେ ଜାଣିଲେ କିଛି ଲାଭ ନାହିଁ ଈଶ୍ୱର ତୁମ ପାଇଁ କଣ କରୁଛନ୍ତି ଇସ୍ରାଏଲ ମାନଙ୍କର ଜୀବନରେ ସବୁ ପୂର୍ବରେ ଜାଣିଥିଲେ ଈଶ୍ୱର ସେଥିପାଇଁ ସେମାନଙ୍କ ପାଇଁ ସବୁ ବିଷୟ ପୂର୍ବରେ କରୁଥିଲେ ଈଶ୍ୱର ସୁସାଗର ଆସିବ ବୋଲି ଈଶ୍ୱର ଜାଣିଛନ୍ତି ଜୋରଦାନ ଆସିଛନ୍ତି ବୋଲି ଜାଣିଛନ୍ତି ଈଶ୍ୱର ପୂର୍ବରେ ଜାଣିଛନ୍ତି ପୂର୍ବରେ ଜାଣିଛନ୍ତି ଆହୁରି ମରୁଭୂମିରେ ଆସିବ ଏମାନଙ୍କୁ ଖାଦ୍ୟ ଦେବାର ଅଛି ବୋଲି ଈଶ୍ୱର ଜାଣିଛନ୍ତି ଆଉ ମରୁଭୂମିରେ ସେମାନଙ୍କୁ ମାଂସ ଦରକାର ସେଟା ବି ଈଶ୍ୱର ଆଗରେ ଜାଣିଛନ୍ତି ରାତ୍ରି ଆଲୋକ ଦେବାର ଅଛି ବୋଲି ଈଶ୍ୱର ଜାଣିଛନ୍ତି ଦିନ ବେଳେ କଣ ଗୋଟେ ଛାୟା ଦେବାର ଅଛି ବୋଲି ଈଶ୍ୱର ସବୁ ବିଷୟ ଜାଣିଛନ୍ତି ନ ଜାଣିବା ଗୋଟିଏ ବିଷୟ ନାହିଁ ଈଶ୍ୱରଙ୍କର ନିକଟରେ ଜାଣିକିରି ଆଗରେ ଈଶ୍ୱର ତୁମକୁ କଣ କରୁଛନ୍ତି ସବୁ ବିଷୟ କରୁଛନ୍ତି ଆପଣମାନେ ଆଜି ଚିନ୍ତା କରିବାର ଅଛି ଈଶ୍ୱର ପୂର୍ବରେ ଆମମାନଙ୍କୁ ଜାଣିଛନ୍ତି ତମେ କିଏ କଲେ ତମେ କେମିତି ହବ ବୋଲି ତମର ସ୍ୱଭାବ କଣ ବୋଲି ଏଇଟା ସବୁ ଜାଣିଛ ଏଇ ଈଶ୍ୱରଙ୍କର ମନରେ ଆଗ ଏ ବିଷୟରେ ଆହୁରି ଟିକେ ଆପଣମାନେ ଦେଖନ୍ତୁ ରୋମିଓ ପୁସ୍ତକ ପୁଣି କରି 8 ଅଧ୍ୟାୟର 28 ଟୁ ଆପଣମାନେ ଦେଖୁ ଆମେ ତାର 30 ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଛନ୍ତି ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି ତାପରେ ଏହା ଆମେମାନେ ଜାଣ କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ ଦେଖିଲେ ଏମାନଙ୍କୁ ପୂର୍ବରେ ଜାଣିଥିଲେ ଆପଣ ମାନଙ୍କୁ ମତେ ଏବେ ପୂର୍ବରେ ଜାଣିଥିଲେ ଏକ ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ଦୁଇ ପଦ ନିରୂପଣ ପୂର୍ବରୁ ନିରୂପଣ କଲେ ଜାଣିଲେ ତାପରେ କଣ କଲେ ତାପରେ ପୂର୍ବରୁ ନିରୂପଣ କଲେ ତାପରେ 3 ବିଷୟ ଦେଖ ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି ଆଉ ଯେଉଁମାନଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ ସେମାନଙ୍କୁ ସେ ମଧ୍ୟ ଆହ୍ୱାନ କଲେ ପୁଣି ଯେଉଁମାନଙ୍କୁ ସେ ଆହ୍ୱାନ କଲେ ସେମାନଙ୍କୁ ସେ ମଧ୍ୟ ଧାର୍ମିକ ବୋଲି ଗଣିଲେ ଧାର୍ମିକ ଆଉ 5 ଦେଖ ଆଉ ଯେଉଁମାନଙ୍କୁ ସେ ଧାର୍ମିକ ବୋଲି ଗଣିଲେ ସେମାନଙ୍କୁ ସେ ମଧ୍ୟ ଗୌରବାନ୍ୱିତ କରେ ଏଇଟା ଏଇ 5ଟି ବିଷୟ ଆପଣମାନେ ମିଳନ ଭାବରେ ପଢିଲେ ଆପଣମାନଙ୍କୁ ଜାଣିପାରିବେ ଏକ ଜାଣିଲେ ଈଶ୍ୱର ପୂର୍ବରେ ଜାଣିଛନ୍ତି 2 ପୂର୍ବରେ ନିରୂପଣ କରେ 3 ଈଶ୍ୱର ଆହ୍ୱାନ କରୁଛନ୍ତି ଏମାନଙ୍କ ପୂର୍ବରୁ ନିରୂପଣ କରୁଛନ୍ତି ସେମାନଙ୍କୁ ଈଶ୍ୱର ଆହ୍ୱାନ କରୁଛନ୍ତି ପୂର୍ବରୁ ଏମାନଙ୍କୁ କଣ ଜାଣିଛନ୍ତି ନିରୂପଣ କରୁଛନ୍ତି ଆହ୍ୱାନ କରୁଛନ୍ତି ସେ ଲୋକମାନଙ୍କୁ ଈଶ୍ୱର କଣ କରୁଛନ୍ତି ଧାର୍ମିକ ବ୍ୟକ୍ତି ପରି କରୁଛନ୍ତି ଏ ଧାର୍ମିକ ବ୍ୟକ୍ତିକୁ ଈଶ୍ୱର କଣ କରୁଛନ୍ତି ଗୌରବାନ୍ୱିତ ବୁଝିଲେ କି ନା ଗୌରବାନ୍ୱିତ କରୁଛନ୍ତି ନାଇଁ କି 30 ପଦ ଦେଖ 30 ରୋମୀ ପୁସ୍ତକ 8 30 ଆଉ ଯେଉଁମାନଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ ସେମାନଙ୍କୁ ସେ ମଧ୍ୟ ଆହ୍ୱାନ କଲେ ପୁଣି ଯେଉଁମାନଙ୍କୁ ସେ ଆହ୍ୱାନ କଲେ ସେମାନଙ୍କୁ ସେ ମଧ୍ୟ ଧାର୍ମିକ ବୋଲି ଗଣିଲେ ଆଉ ଯେଉଁମାନଙ୍କୁ ସେ ଧାର୍ମିକ ବୋଲି ଗଣିଲେ ସେମାନଙ୍କୁ ସେ ମଧ୍ୟ ଗୌରବାନ୍ୱିତ କଲେ ଆପଣ ମାନେ ବୁଝନ୍ତୁ
ବୁଝିଲେ କି ଈଶ୍ୱର ଆମମାନଙ୍କୁ ଜବର ମାନେ ରବିବାର ଦିନ ପ୍ରଚାର କରିବା ପାଇଁ ଏଟା ଏ ବାକ୍ୟ ଅଛି ସେଟା ସେଥିପାଇଁ ମୁଁ ଆଜି ବେଶୀ କହିବା ପାଇଁ ଚାହାନ୍ତି ନାହିଁ ହେଲେ ଆମର ବିଷୟ ଏଇଟା ଅଛି ଦେଖ ଈଶ୍ୱର ପୂର୍ବରୁ ନିରୂପଣ କଲେ ନିରୂପଣ ପୂର୍ବରୁ ନିରୂପଣ କଲେ ହେଲେ ଆରେ ଗ୍ରୀକ ଭାଷାରେ ଅର୍ଥ ଆକା କ'ଣ ମୁଁ କହିଛନ୍ତି କ'ଣ ନିଷ୍ପତ୍ତି ଆପଣମାନେ କେତେ ଜଣ ଜାଣିଛନ୍ତି ପ୍ରଭୁ ମତେ ପୂର୍ବରୁ ନିଷ୍ପତ୍ତି କରିଛନ୍ତି ମୋର ବିଷୟ ଗୁଡ଼ିକ ସବୁ ନିଷ୍ପତ୍ତି କରିଛନ୍ତି ପୂର୍ବରୁ ନିରୂପଣ କରିଛି ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ମୁଁ ଆପଣମାନଙ୍କୁ ବାକ୍ୟ ପଢିକିରି ଶୁଣେଇ ଦେଲେ ଯୀଶୁ ଖ୍ରୀଷ୍ଟକୁ କ'ଣ ଘଟିବା ପାଇଁ ଯାଉଛି ସେଟା ପୂର୍ବରୁ କ'ଣ କରୁଛନ୍ତି ନିରୂପଣ କରୁଛନ୍ତି ସେହି ପ୍ରକାର ଆମମାନଙ୍କର ଜୀବନରେ କ'ଣ କ'ଣ ଘଟିବା ପାଇଁ ଯାଉଛନ୍ତି ଏହି ସବୁ ପୂର୍ବରୁ ନିରୂପଣ କଲେ ଏବେ ଏମିତି ଆପଣ ଜାଣିପାରିବେ ଏକ ପୂର୍ବରୁ ଜାଣିଛନ୍ତି ଏକ ଦୁଇ ପୂର୍ବରୁ ନିରୂପଣ କରୁଛନ୍ତି ତିନି ନିରୂପଣ କରିବା ଲୋକମାନଙ୍କୁ ଆହ୍ୱାନ କରୁଛନ୍ତି ତିନି ଚାରି ଆହ୍ୱାନ କରିବା ବ୍ୟକ୍ତିମାନଙ୍କୁ ଧାର୍ମିକତା କରୁଛନ୍ତି ପାଞ୍ଚ ଗୌରବାନନ୍ଦ କଲେ ये ପାଞ୍ଚଟି ବିଷୟ ଏମିତି ଆକା ଆମେ ବାଇବଲର ବିଷୟ ଗୁଡ଼ିକର କ୍ରମ ସେ ଅନୁସାରେ ଆମେ ଷ୍ଟେପ୍ ସେ ଅନୁସାରେ ଆମେ କ'ଣ କରିବାର ଅଛି ଜାଣିବାର ଅଛି ଆହୁରି ଦେଖ ଆହୁରି ପାଉଲ କହୁଛନ୍ତି ଜାଣିଛନ୍ତି ବୋଲି ଈଶ୍ୱରଙ୍କର ଅନୁଗ୍ରହର ନୀତି ଈଶ୍ୱରଙ୍କର ଅନୁଗ୍ରହର ଅନୁଗ୍ରହ ରୂପ ନିଧି ଅନୁସାରେ ଏବେ ଈଶ୍ୱରଙ୍କର ଅନୁଗ୍ରହ ରୂପର ନିଧି ଗୋଟେ ବ୍ୟକ୍ତି ପରିତ୍ରାଣ ପାଇବା ନିମନ୍ତେ ଈଶ୍ୱରଙ୍କର ନିଧି ଅଟନ୍ତି ଅନୁଗ୍ରହ ମୁଁ କହିବାଟା ବୁଝିପାରୁଛ ଜଣେ ବ୍ୟକ୍ତି ପରିତ୍ରାଣ ପାଇବା ନିମନ୍ତେ କାର୍ଯ୍ୟ କରିବାଟା ସେ ନୀତି ଅଟନ୍ତି ଅନୁଗ୍ରହ ଇଏ ଅନୁଗ୍ରହ ନଥିଲେ ଆମମାନେ କେବେ ବି କ'ଣ କରିବ ନାହିଁ ପରିତ୍ରାଣ ପାଇପାରିବ ନାହିଁ କ'ଣ ଇଏ ଅନୁଗ୍ରହର ନିଧି କ'ଣ ହେଉଛି ଆମମାନଙ୍କୁ କ'ଣ କଲେ ଈଶ୍ୱର ପୁତ୍ର କଲେ ଈଶ୍ୱର ପୂର୍ବରେ ନିରୂପଣ କରୁଛନ୍ତି ମୁକ୍ତି ପାପ କ୍ଷମା ଏ ସବୁ ଈଶ୍ୱରଙ୍କର ଅନୁଗ୍ରହର ନୀତିଆ ପୁତ୍ର କରିବାଟା ତାଙ୍କର ଅନୁଗ୍ରହ ନିଧି ଆହୁରି କ'ଣ କରୁଛନ୍ତି ଆମମାନଙ୍କୁ ପୂର୍ବରେ ନିରୂପଣ କରୁଛି ଏଇଟା ଈଶ୍ୱରଙ୍କର ନିଧି ତାପରେ କ'ଣ କରୁଛି ଈଶ୍ୱର ଆମମାନଙ୍କୁ ମୁକ୍ତି ଦେଇଛନ୍ତି ସେଟା ଈଶ୍ୱରଙ୍କର ନିଧି ପାପ କ୍ଷମା ଦେଉଛନ୍ତି ଈଶ୍ୱରଙ୍କର ନିଧି ଆଜି ତୁମେ ଜାଣିବାର ଅଛି ଈଶ୍ୱରଙ୍କର ନିଧି ଅଟନ୍ତି ପ୍ରେଜ୍ ଦ ଲର୍ଡ ଅନୁଗ୍ରହ ହେଲେ ଏ ନିଧି ବୋଲି କହିବାଟା କ'ଣ ଅଛି ଆପଣମାନେ ଦେଖନ୍ତୁ ନିଧି କେତେ ଗଭୀରତା ଅଛି ବୋଲି ଆପଣମାନଙ୍କର ବିଷୟରେ ଆଣୁଛନ୍ତି ତାର ଏଫେସୀୟ 2 ଅଧ୍ୟାୟର 6 ପଦ ଦେଖନ୍ତୁ ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ସାହିତ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ପ୍ରବେଶନ କରାଇଅଛନ୍ତି ସେହିପରି ଯେପରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସେ ଆମ୍ଭମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଦାନ ପ୍ରକାଶ କରନ୍ତି ନିଧି ବୋଲି କହିବାଟା ଦାନ ଏଇଟା ଗୋଟେ ଆକାଶ ଅନୁଗ୍ରହର ଅତ୍ୟନ୍ତ ଧନ ମାନେ ପରିତ୍ରାଣ ପାଇବା ନିମନ୍ତେ ଆପଣା ଅନୁଗ୍ରହର ନୀତି ଅତ୍ୟଧିକ ନୀତି ଆମର ଜଣଙ୍କର ପରିତ୍ରାଣ ପାଇଁ ଈଶ୍ୱର ଖର୍ଚ୍ଚ କରୁଥିବା ନିଧି ଧନ ଏବେ ଦେଖନ୍ତୁ ଏଠି କ'ଣ ଅଛି ଏ ପରିତ୍ରାଣ ପରେ ଗୋଟେ ଜଣେ ବ୍ୟକ୍ତି ପରିତ୍ରାଣ ପାଇବା ନିମନ୍ତେ ଈଶ୍ୱରଙ୍କର ଧନ ଅଟନ୍ତି ଅନୁଗ୍ରହ
ଏଥିପାଇଁ ଏକା ଆମେ ଜଗତର ଏଇ ଦାନ ପାଇଁ ବେଶୀ ଗୁରୁତ୍ୱ ଦେଉନାହାନ୍ତି। ଆଉ କେତେ ଜଣ ଦାନ ସେ ଦାନକୁ ବେଶୀ ଗୁରୁତ୍ୱ ଦେଉଛନ୍ତି କିନ୍ତୁ ସେ ତା ପାଇଁ ଏକା ପଛରେ ବୁଲିଛନ୍ତି। କିନ୍ତୁ ଏ ଅନୁଗ୍ରହର ଦାନ ପାଇଁ ଜାଣିବା ବ୍ୟକ୍ତି ମାନେ କ'ଣ କଲେ ଏଇଟା ସବୁ ଛାଡ଼ିଦେବ। ଏଇଟା ପାବରେ କହିବାଟା ଆପଣମାନେ ଦେଖନ୍ତୁ ଯଦି ବିଷୟ ଆପଣମାନେ ଦେଖନ୍ତୁ ଯଦି ପ୍ରେରିତ ପୁସ୍ତକ 20 ଅଧ୍ୟାୟର 24 ଟିକେ ଦେଖନ୍ତୁ। କିନ୍ତୁ ମୁଁ ଯେପରି ମୋ ଘର ନିରୂପିତ ପଥରେ ଶେଷ ପର୍ଯ୍ୟନ୍ତ ଦୌଡ଼ି ପାରେ ଆଉ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ଦେଖ ଈଶ୍ୱରଙ୍କର ଅନୁଗ୍ରହର ସୁସମାଚାର ବାସ୍ ଏ ଅନୁଗ୍ରହର ସୁସମାଚାର ଆମର ପାଖକୁ ଆସିବା ଦ୍ୱାରା ଆମ ପରିତ୍ରାଣ ପାଇଛନ୍ତି। ଏ ଅନୁଗ୍ରହର ନିଧି ଆମର ପାଖକୁ ଆସିଲେ ସୁସମାଚାର ରୂପ ଏ ନୀତି ଗୁଡ଼ିକ ପାବୁଲେ ଜାଣିଲେ ସେମାନେ କ'ଣ କହୁଛନ୍ତି ଆପଣମାନେ ଦେଖନ୍ତୁ। ଫିଲିପିଓ ପୁସ୍ତକକୁ ଆସନ୍ତୁ। ସବୁ ଠିଆ ହେଇକରି ସେ ପଦଟା ଠିଆ ହେଇକରି କହିବା ଇଚ୍ଛା ଲାଗୁଛି କିନ୍ତୁ ଆମର ବିଷୟ ସରିବ ନାହିଁ, ସେଥିପାଇଁ ଆଗେ ଯିବାର ଅଛି। ତ ଫିଲିପିଓ ପୁସ୍ତକ 3 ଅଧ୍ୟାୟର 11 ପଦ ଦେଖନ୍ତୁ। ଫିଲିପିଓ ପୁସ୍ତକ 3ର 11 ପଦ। ଏବଂ କୌଣସି ପ୍ରକାର ମୃତମାନଙ୍କ ମଧ୍ୟରୁ ପୁନରୁଦ୍ଧାନ ପ୍ରାପ୍ତ ହୋଇପାରେ ମୁଁ ଯେ ଏବେ ସେହି ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଦ୍ରୁତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ଦଶ ପଦରେ ତାହାଙ୍କ ପୁନରୁଦ୍ଧାନର ଶକ୍ତି ଓ ତାହାଙ୍କ ମୃତ୍ୟୁଭୋଗର ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ ଏବଂ କୌଣସି ପ୍ରକାର ମୃତମାନଙ୍କ ମଧ୍ୟରୁ ପୁନରୁଦ୍ଧାନ ପ୍ରାପ୍ତ ହୋଇପାରେ ମୁଁ ଯେ ଏବେ ସେହି ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଦ୍ରୁତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ଏ ଭାଇମାନେ ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ପରି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରିଅଛି, ପଚାଶ ବିଷୟ ସବୁ ମନରୁ ଯେଟା 9 ପଦ ପଢ଼ନ୍ତୁ। ଯେଟା ଆगे ପଛେ ହେଇଯାଇଛ ହେଲେ 7 ପଦଠୁ ଦେଖିଲେ 7 ପଦଠୁ ପଢ଼ନ୍ତୁ। ଯେଟା କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା ସେହି ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ହଁ, ପ୍ରକୃତରେ ମୁଁ ମୋର ପ୍ରଭୁ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି। ପୁଣି ସେହି ସବୁ ଅବର୍ଜନ ପଦ ବୋଲେ ଅବର୍ଜନ ଖ୍ରୀଷ୍ଟଙ୍କର ଜାଣିବା ଦ୍ୱାରା ସେଟା ପାଇଁ ପଢିବାଟା ଟିକେ ତଳେ ଓଡ଼ିଆରେ ଏଟା ଉପରେ ଏକା ଲେଖାଯାଇଛନ୍ତି 7-8 ପଦରେ ଅବର୍ଜନ ବସ୍ତୁ ବୋଲି କହିଲେ କ'ଣ ଅଛି? ଆମମାନେ ସକାଳେ ଲାବରେଟୋରୀ ଯାଉଛନ୍ତି, ବାଥରୁମ ଯାଉଛନ୍ତି, ସେ ବସ୍ତୁ ଅବର୍ଜନ ଇଂଲିଶରେ ସେମିତି ଏକା ଲେଖାଯାଇଛି। ଏ ଜଗତରେ ସବୁ ବିଷୟ କ'ଣ ହଉଛି? ଅନୁଗ୍ରହର ନୀତି ମାନେ ବା ଅନୁଗ୍ରହ ଧାନ ଦେଖିବା ବ୍ୟକ୍ତି ଜଗତର ବସ୍ତୁ ସବୁ ଅବର୍ଜନ ବସ୍ତୁ ପରି ସେ ଦେଖିଲେ। ଇଏ କହିବା ବ୍ୟକ୍ତି ସାଧାରଣ ବ୍ୟକ୍ତି ବଡ଼ ଧନୀ ବ୍ୟକ୍ତି ଥିଲା ବୋଲି ବେତା ପଣ୍ଡିତ ମାନେ କହୁଛନ୍ତି। ମାନେ ପୌଲ ସାଧାରଣ ବ୍ୟକ୍ତି ନେଇ ବଡ଼ ଧନୀ ଲୋକ ମାନେ ଯୀଶୁ ଖ୍ରୀଷ୍ଟକୁ ଜାଣିବା ଦ୍ୱାରା ପରିତ୍ରାଣ ପାଇବା ଦ୍ୱାରା ତାଙ୍କର ଲାଭଜନକ ଥିବା ସବୁ ବିଷୟକୁ ଅଶୁଚି ବସ୍ତୁ ପରି ଅବର୍ଜନ ବସ୍ତୁ ପରି ସେ ଦେଖିଲେ। ଏଟା ଦେଖ ଭାଇ ମାନେ ଆପଣମାନେ ଦେଖନ୍ତୁ, ଏ ଅନୁଗ୍ରହର ଦାନ ପାଇବେ ଜଗତରେ ସବୁ ଅଶୁଚି ହେବା। ଜଗତରେ ସବୁ କ'ଣ କରୁଛନ୍ତି? ଅବର୍ଜନ ବସ୍ତୁ ପରି ଆମେ ଦେଖିବ।
ଏଥିରେ ମଧ୍ୟ ମୁଁ କହିବାର ଅର୍ଥ ଆଜି ଆପଣମାନେ ଜାଣିବାର ଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଜାଣିବା ପ୍ରତି ବ୍ୟକ୍ତିମାନେ ଇ ଅନୁଗ୍ରହର ନିଧି ବା ଅନୁଗ୍ରହର ଧନ ଦେଖିବା ବ୍ୟକ୍ତିମାନେ ସବୁ କଣ ଜଗତରେ ସବୁ ବିଶ୍ୱ ଅବର୍ଜନ ବସ୍ତୁ ପରି ଦେଖିବ ଠିକ ଏ ଫିଲିପିಯ ಪುಸ್ತಕ ಸಾರಿ ಎಫೆಸಿಯ ಪುಸ್ತಕದ ಈ ಧನ ನହେଲେ ନୀତି ಅವರು ଲେଖାଯାଇଛନ୍ତି ଯେଟା 4 ଜାଗାରେ ଲେଖାଯାଇଛି ସେଟା ଟିକେ ଦେଖିବା ଏଫେସିୟ ପୁସ୍ତକ 1 ଅଧ୍ୟାୟର 18 ପଦ ଦେଖନ୍ତୁ 18 ପଦ ଅଛି କି ନାହିଁ ବୋଲି ଦେଖିବା ସେଥିରେ ତୁମମାନଙ୍କ ଅନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ତାହାଙ୍କ ଆହ୍ୱାନର ଭରସା କଣ ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ସ୍ୱରୂପ ଧନ କଣ ଗୌରବର ଧନ ଅଧିକାରର ଗୌରବ ରୂପ ଧନ যেটা হচ্ছে 2 ଆଗରେ ଆମେ ଚିନ୍ତା କଲେ ଅନୁଗ୍ରହର ଧନ ଏବେ ଆମେ ପଢିଛନ୍ତି କଣ ପାଉଲ କହୁଛନ୍ତି ଗୌରବର ଧନ ବୋଲି ପାଉଲ କହୁଛନ୍ତି ପାଉଲ ଯେମିତି କହୁଛନ୍ତି ଯେଟା ଏଫେସିୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କର ପାଇଁ ପ୍ରାର୍ଥନା କରୁଛନ୍ତି ପ୍ରାର୍ଥନା କରିବା ସମୟରେ ପାଉଲ କହୁଛି ଏମାନଙ୍କର ଆନ୍ତରିକ ଚକ୍ଷୁ ପ୍ରସନ୍ନ ଏଟା ଆନ୍ତରିକ ଚକ୍ଷୁ ପ୍ରସନ୍ନ ହେଲା ଏକା ଆନ୍ତରିକ ଚକ୍ଷୁ ଖୋଲିଲେ ଏକା ଆପଣଙ୍କର ମାନଙ୍କୁ ଜାଣିବ ଗୌରବର ଧନକୁ ନହେଲେ ନୀତିକି ଆପଣ ଦେଖିପାରିବ ନହେଲେ କଣ କରିବ ଆପଣ ମାଟି ପାଇ ଆପଣଙ୍କର ସୁନା ଛାଡ଼ିଦେବ ବୁଝିଲେ କି ଜଗତର ଇଚ୍ଛା ପାଇ ଆପଣ ମାନେ ସ୍ୱର୍ଗ ପରିତ୍ୟାଗ କରୁଛନ୍ତି ଜଗତର ସବୁ ଦେଖିକିରି କଣ କରୁଛନ୍ତି ଆପଣ ମାନଙ୍କର ଜୀବନରେ କଣ କରୁଛନ୍ତି ଇ ଧାନ ଗୁଡ଼ିକ ସବୁ ନଷ୍ଟ ହୋଇଯାଉଛି ଭାଇ ମାନେ ଏଇଟାରେ ନାହିଁ ଏଇଟା ପୃଥିବୀରେ ଆମେ ବାସ କରିବ ଅଧିକ ହେଲେ 80 ନହେଲେ 70 ଏମିତି ହବ ବହୁତ ମୋ ସାଙ୍ଗରେ ଭାଷାରେ କହିଲେ ଅଧିକ ହେଲେ 70 ହେଲେ 80 ନହେଲେ 120 ବର୍ଷ ବୋଲେ ବୋଲନ୍ତୁ ଏଇ 120 ବର୍ଷ ବୋଲେ ନହେଲେ 100 ବର୍ଷ 100 ବର୍ଷରେ କି ନାହିଁ 80 90 ବର୍ଷ 100 ବର୍ଷ ପର୍ଯ୍ୟନ୍ତ ବୋଲେ ଭାବନ୍ତୁ 100 ବର୍ଷ ଭିତରେ ଆମେ ମରିଯିବୁ ଏ ଜଗତ ପାଇ ଆପଣ ମାନେ ଦୌଡ଼ିଲେ ଏଠିର ଧନ ପାଇ ଆପଣ ପଛରେ ପଛରେ ବୁଲିଲେ ଏ ପାଇ ଆପଣ ମାନେ କଷ୍ଟ କଲେ ଆପଣ ମାନଙ୍କୁ କିଛି ଲାଭ ନାହିଁ କିନ୍ତୁ ଆପଣ ମାନଙ୍କ ପାଇ ପ୍ରଭୁ ଅନୁଗ୍ରହର ଧନ ସ୍ୱର୍ଗରେ ଅଛି ଏଇଠି ପୌର କହୁଛନ୍ତି କୋଦନ ମହିମା ରୂପ ଗୌରବ ରୂପ ଧନ ଏ ବିଷୟ ପିତର କଣ କହୁଛନ୍ତି ବୋଲି ଆପଣ ମାନେ ଟିକେ ଦେଖିବା ଦ୍ୱିତୀୟ ପିତର 2 ଅଧ୍ୟାୟ 1 ତାର 16 ପଦ ବୋଲି ଭାବୁଛି ମୁଁ ପାଉଲ କହିବାଟା ହଁ 16 ପଦ ଠିକ है 2 नहीं तो 16 सॉरी କାରଣ ଆମେମାନେ ଯେତେବେଳେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶକ୍ତି ଓ ଆଗମନ କଥା ତୁମମାନଙ୍କୁ ଜଣାଇଲୁ ସେତେବେଳେ ଚତୁରତା ସହ କଳ୍ପିତ କୌଣସି କାହାଣୀ ଅବଲମ୍ବନ କରି ନଥିଲୁ ମାତ୍ର ତାହାଙ୍କ ମହିମାର ସାଥୀ ହୋଇଥିଲୁ ତେଣୁ ଯେତେବେଳେ ମହାଗୌରବ ମଧ୍ୟରୁ ତାହାଙ୍କ ପ୍ରତି ଏହି ବାଣୀ ହେଲା ତାଙ୍କର ମହିମାର ମହାଗୌରବ ମଧ୍ୟରୁ ତାହାଙ୍କ ପ୍ରତି ଏହି ବାଣୀ ହେଲା ନାଇଁ ମୁଁ କହିବାଟା ତମେ କଣ ପଢୁଛନ୍ତି ମୁଁ କହିବାଟା ପଢୁ ତୁମର ଇଚ୍ଛାରେ ପଢିବ ନାହିଁ ସେଟା ହଉଛି କଳ୍ପିତ ଅବଲମ୍ବ କରିନଥିଲା ସେ ମହିମାର ମହିମାର ଚତୁର୍ଥ ସାକ୍ଷୀ ବୋଲେ ମହିମା ଦେଖିବା ସାକ୍ଷ୍ୟ ତାର ଅର୍ଥ କୋଟି ମାଗିବା ପିତର ଦେଖିଲେ ତାଙ୍କର ସାକ୍ଷୀ ବୋଲି କହିବାର ଅର୍ଥ ଏଇଟା ମାତି ସୁସମାଚାର 17 ପଦରେ ଏ କଥା କହୁଛନ୍ତି ତାର ବିଷୟ ସେଠି କହୁଛି
17 ଅଧ୍ୟାୟରେ ଯୋହନ ପିତର ଯାକବ ତିନି ଜଣକୁ ଧରିକିରି ସେ ପାହାଡ଼ ଯାଇକିରି ପ୍ରାର୍ଥନା କରୁ କରୁ ଈଶ୍ୱର ସେମାନଙ୍କର ସାମ୍ନାରେ କଣ କଲେ ଗୌରବାନ୍ ବାକ୍ୟରେ ଲଗା ଏଠିରେ କଣ ଅଛି ପଦ କଣ ଗୌରବ ଈଶ୍ୱର ସେମାନଙ୍କର ମଧ୍ୟରେ ଗୌରବ ହେଇଗଲା ତମେ ଦେଖନ୍ତୁ ମାର୍କୋସ ସମାଚାର 17 ଅଧ୍ୟାୟର 17ରୁ 1ଟାରେ ପଢିବାର ଅଛି କିନ୍ତୁ ସବୁ ପଢିବାର ସମୟର ଅଭାବ ସକାଶୁ ମୁଁ ସବୁ ପଢିବା ପାଇଁ କହୁନି ନାହିଁ ଆମକୁ ଦରକାର ଥିବା ସେତିକି ମାତ୍ର ଆପଣମାନଙ୍କୁ ମୁଁ କହିବା ପାଇଁ ଯାଉଛି ତାର 2 ପଦ କରନ୍ତୁ 2 ପଦ ଆଉ ସେମାନଙ୍କ ସାକ୍ଷାତରେ ରୂପାନ୍ତରିତ ହେଲେ ତାହାଙ୍କର ମୁଖ ସୂର୍ଯ୍ୟ ପରି ଉଜ୍ଜ୍ୱଳ ଓ ତାହାଙ୍କ ବସ୍ତ୍ର ଆଲୋକ ପରି ଶୁଭ୍ରବର୍ଣ୍ଣ ହେଲା। ଏଇଟା ଦେଖ ଏଇଟା ଏ ବିଷୟ ଆଗ ଏଇଟା କଣ କହୁଛନ୍ତି ପିତର ତାର 5 ପଦରେ ଆକା ସେ ବାକ୍ୟରେ କହୁଛନ୍ତି ଯଦି ବୁଝିଲେ କି अब मो कहबार अर्थ ईश्वर सेमानकर सामने कौन कर रूपांतर रूपांतर हवा समय कौन हो तार मुख सूर्य परी उज्जवल और तांगर वस्त्र आलोक परी शुक्ल वर्ण हो गला देखो मुख बदली गला वस्त्र बदलेला एटा देखिले पीतर एटा का पावले कहउछन मु माने माने दुदे पीतर एक 16 पदरे लेखा जाइछन कोन गौरवर गौरवर देखिबार साखी गौरव देखिबार साखी कोटे देखले से साकी एटा का से साकी भीतर प्रेरित पुस्तक रे कहते ओ ईश्वरंकर गौरवर गौरव देखले एडा गौरव गोटे दान ए गौरव देखले रे रूपांतर बाटा देखबा हमरे कोन हैला सेत बेले भीतर शीघ्र शीघ्र कहउतिले प्रभु मु तुमा पाई कोन करो 3टा कुटीर निर्माण करबी ने की कोइला के नहीं समझे हां 3टी कुटीर निर्माण करबी 3टी कुटीर गोटे एलिया पाई और गोटे मोसा पाई और गोटे तुम पाई ए माने समान बोली बाबू गिरी ए मान को 3 जन को बोसवा पाई गोटे कुटीर निर्माण करबो बोली भीतर कहले बे बाबू ए भाई के कुटीर निर्माण करबो पाई जणा नहीं जणेवा व्यक्ति कुटीर निर्माण करबो पे जानिबा व्यक्ति अछि पाउरो ये कोन जानि चंदी माछ धरिया पा जाउ चंदी माछ धरिया पा जानि चंदी ए लोक कुटीर बढाई पारिबने एले से विषय हमर नाही एटा मो कहै कुटीर निर्माण करबा बोली कहउ चंदी से ओ देखो ठीक रे महिमा रो चक्की रे साकी ये ठीक रे सेटा देखि तांदा गौरव देखि तांदा पृथ्वी रे घर निर्माण करबो बोली कहबो नै से ईश्वरंगर गौरव बोले बाबरे देखि तांदा पीतर घर एमदी निर्माण करबा पे चेष्टा करबे नै मो कहबाटा अर्थ अछि ईश्वरंगर गौरव रो निधि धन जानिबा व्यक्ति माने माटी पाई कोन करबो नै पैसा पाई माटी पाई बहुत परिश्रम करबो नै कारण हमर गौरवर धन हम मान पाई स्वर्ग रे अछि बोली बाइबल लेखा अछि नि पावले कहबाटा तुम देखन अपन मानगर एपिसोड का संदो तृतीय जगह रे से कहबाटा अपन मान देखन तृतीय जगह रे 3 अध्याय 16-17 पद पढ़ते एपिसी पुस्तक जेपरी से अपना गौरव रूप निधि अनुसार अपना आत्मा द्वारा तुम मानव आंतरिक पुरुषरे शक्ति प्राप्त होई बलवान गवा कुदियो एडी लगा जाय जते अपन मन देखन एटा तमे बुझलो कि नहीं गौरव रो नीति गौरव रूप नीति अनुसार ये नीति
କ'ଣ ପାଇଁ ବୋଲି ଆପଣ ଜାଣନ୍ତୁ। ଏଇଟା ଏମିତି ପଢ଼ିଲେ ଆମକୁ ଜଣା ପଡ଼ିବ ନାହିଁ। ଫିଲିପିଓ ପୁସ୍ତକରୁ ମେଳନ ଭାବରେ ପଢ଼ିଲେ ଏକା ଆପଣମାନଙ୍କୁ ଏ ବାକ୍ୟର ଅର୍ଥ ଟିକେ ଭଲ ଭାବରେ ଫିଲିପିଓ ପୁସ୍ତକ 4 ଅଧ୍ୟାୟରେ ଆସନ୍ତୁ। 4 ଅଧ୍ୟାୟର 19 ପଦ ଦେଖନ୍ତୁ। ଫିଲିପି 4:19 ମୋର ଈଶ୍ୱର ପୁଣି ମହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଭାବ ପୂରଣ ହ୍ୟାଲୋ କରିବେ। ଇ ଗୌରବମୟ ନୀତି ବୋଲି କହିବାଟା ଅଭାବକୁ ପୂର୍ଣ୍ଣ କରିବାଟା। ଏଠି କ'ଣ କ'ଣ ପଢ଼ିଲେ ଆପଣ ବୁଝିଲେ କେମିତି? ମୋର ଈଶ୍ୱର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ଗୌରବର ନିଧି ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଭାବ ପୂରଣ ତମମାନଙ୍କର ପ୍ରତ୍ୟେକ ଅଭାବ ପୂର୍ଣ୍ଣ କରିବ। ଈଶ୍ୱରଙ୍କର ଗୌରବର ଧନ ଗୋଟି ଦାନ ଅଛି, ସେଠି ମାନ ଅଛି ରେ ଭାଇ। ଆମର ଦାନ ଏ ପୃଥିବୀରେ ନାହିଁ, ଈଶ୍ୱରଙ୍କର। ଈଶ୍ୱର ଆମର ଥିଲେ, ସେ ଥିଲେ ଆମର ମନ ସେଠି ଥିବ। ଏ ଗୌରବମୟ ଧନ ପାଉଲ କହୁଛନ୍ତି କ'ଣ? ଏ ଗୌରବମୟ ଧନ ଥିଲେ କ'ଣ? ମୋର ଅଭାବକୁ ସବୁ ପୂର୍ଣ୍ଣ କରିବ। ହଁ ଏ ବାକ୍ୟ ଟିକେ ଆଉ ଟିକେ ପଢ଼ନ୍ତୁ। ଯେ ଫିଲିପିଓ 4:19 ପଦ। ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଭାବ ପୂରଣ କରିବେ। କିଏ ପୂର୍ଣ୍ଣ କରିବ? ଈଶ୍ୱର। ମୋହର ଈଶ୍ୱର ତାହେଲେ ପଦ ଦେଖନ୍ତୁ, ମୋର ଈଶ୍ୱର ତୁମର ନାହିଁ, ମୋର। ମାଇ ଲର୍ଡ, ମୋର ଈଶ୍ୱର। ଯୀଶୁ ଖ୍ରୀଷ୍ଟଙ୍କଠାରେ ଆମ ମୋର ଈଶ୍ୱର ତାର ଗୌରବମୟର ଧନ, ଐଶ୍ୱର୍ଯ୍ୟ ଅନୁସାରେ ତାଙ୍କର ଗୌରବମୟର ଧନର ଐଶ୍ୱର୍ଯ୍ୟ ଅନୁସାରେ ପ୍ରତ୍ୟେକ ଅଭାବ କ'ଣ କରିବ? ପୂରଣ କରିବେ। କାରଣ ଈଶ୍ୱରଙ୍କର ଗୌରବର ନିଧି। ବୁଝିଲେ କି? ଆଜି ହାଲେଲୁୟା। ଆପଣ କରୋନା ଟାଇମରେ କହିବାର ଯେ ମୋର ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଗୌରବର ନିଧି ଅନୁସାରେ। ଏ ଓଡ଼ିଆ ଏଇଠି ନିଧି ବୋଲି ଲେଖା ହେଇଥାନ୍ତି, ଐଶ୍ୱର୍ଯ୍ୟ ବୋଲି ଲେଖା ହେଇଥାଏ। ଇଂଲିଶରେ ତମେ ଦେଖିଲେ ସେଟା ମୁଁ କହିବାଟା ଧାନ ନିଧି ସେ ଅନୁସାରେ ପୂର୍ଣ୍ଣ କରୁ। ଦେବାଲୋକର କ୍ଷମତା ଅନୁସାରେ। ଦେବାଲୋକ କ'ଣ ହଉଛି ଆମ ପରି ନାହିଁ ତ ଭାଇ ଗୋଟେ 100 ଟଙ୍କା ଉଦ୍ଧାର ଦିଅ ବୋଲି କହିଲେ 100 ଟଙ୍କା ମାତ୍ର ଦେବ। କିନ୍ତୁ ଇଏ ବ୍ୟକ୍ତି ଯୀଶୁ ଆକାଶ ପୃଥିବୀ ସୃଷ୍ଟି କରିବା ମାଲିକର ପାଖେ ଯାଇକରି ଆମର ବାପାର ପାଖେ ଯାଇକରି ବାବା ମତେ ଟିକେ ପୂର୍ଣ୍ଣ କର ବୋଲି କହିଲେ ତମର ପ୍ରତ୍ୟେକ ଅଭାବ କ'ଣ ଅଭାବ ଅଛି? ପ୍ରତ୍ୟେକ ଭାବ ପୂରଣ କରିବେ। ପ୍ରତ୍ୟେକ ଅଭାବ ବୋଲି କହିଲେ ତାର ଅର୍ଥ କୁହନ୍ତୁ। ସବୁ ପ୍ରତି ବିଷୟ। ଚାଉଳ ଦରକାର, ପଇସା ଦରକାର ଥିଲେ ତୁମର ଝିଅର ପାଠ ପଢ଼ିବାର ବିଷୟ ଜାଣିବ, ପିଲାମାନଙ୍କର ପଢ଼ିବାର ବିଷୟ ଜାଣିବ, ସେମାନଙ୍କର ଟଙ୍କା ଦରକାର ସେଇଟା ସବୁ ବିଷୟରେ ଜାଣିବ। ଏ ଜାଣିବା ପ୍ରଭୁକୁ କହିବାର ଅଛି। ପ୍ରଭୁ ଏ ବାକ୍ୟରେ ଏମିତି ଲେଖାଯାଇଛି, ସେଥିପାଇଁ ପିତା ପରମେଶ୍ୱର ମତେ ଦିଅ ବୋଲି ତୁମେ ହେଲେ ମୁଁ କହିବାର ଅର୍ଥ ଆପଣ ମାନେ ବୁଝିପାରିଛି ନା? अब तृतीय निधि आम देखने चतुर्थ निधि विषय आपण मैंने देखा एपीसी पुस्तक 3 अध्याय 8 पढ़। समस्त साधुଙ୍କ ମଧ୍ୟରେ କ୍ଷୁଦ୍ରତମ ଠାରୁ କ୍ଷୁଦ୍ର ମୁଦେ ମତେ ବିଧାରୀମାନଙ୍କ ନିକଟରେ ବହୁତର ଅଗମ୍ୟ ଖ୍ରୀଷ୍ଟଙ୍କ ନିଧିର ସୁସମାଚାର। बस ଖ୍ରୀଷ୍ଟଙ୍କର ନିଧିର ସୁସମାଚାର ଖ୍ରୀଷ୍ଟଙ୍କର ಅದು ಪಡ ಸೇಟಾ ಪಡಂದು ବିଧାରୀମାନଙ୍କ ମଧ୍ୟରେ ବହୁତର ଅଗମ୍ୟ ଖ୍ରୀଷ୍ଟଙ୍କ ନିଧିର ସୁସମାଚାର। ଖ୍ରୀଷ୍ଟଙ୍କର ନିଧିର ହ୍ୟାଲୋ ଖ୍ରୀଷ୍ଟଙ୍କ
ଈଶ୍ୱରଙ୍କର ନିଧିର ବୋଧର ମାନେ ଇଂଲିଶ ବହିରେ ଏମିତି ଲେଖାଯାଇଛି ଖୋଜିକିରି ଦେଖିପାରିବା ଠାରୁ ଅଧିକ ଧନ ତାଙ୍କଠାରେ ଅଛି। ଖୋଜିକିରି ଦେଖିପାରିବାରୁ ଅଧିକ ଧନ କାର ପାଖରେ ଅଛି? ଖ୍ରୀଷ୍ଟଙ୍କ ପାଖରେ ଅଛି। ଧୀରେ ଅଛି। ଏଇଟା ତମେ ଜାଣିଛ? କେତେ ଜଣ ଜାଣିଛନ୍ତି ବୋଲେ ମୁଁ ଜାଣିନି। ଏଇଟା କ'ଣ ହେଉଛି ଯେ ଏ ବିଷୟ ବାଇବେଲ କହୁଛନ୍ତି, ପାଉଲ କହିବାଟା ଆପଣମାନେ ଦେଖନ୍ତୁ। ପାଉଲ ଏ ନିଧି ବିଷୟ ପାଉଲ କହୁଛନ୍ତି ପ୍ରଥମ କରିନ୍ତି 2:9 ଏମିତି କହୁଛନ୍ତି ଯେ ପ୍ରଥମ କରିନ୍ତି 2:9 କିନ୍ତୁ ଯେପରି ଲେଖାଯାଉଛି ଚକ୍ଷୁ ଯାହା ଦେଖି ନାହିଁ, ଚକ୍ଷୁ ତାହା ଦେଖି ନାହିଁ, କାନ ତାହା ଶୁଣି ନାହିଁ, କାନ ତାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇ ନାହିଁ, ଜାତ ନ ହେଇଥିବା ଧନ ସେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। କୋଟି କୋଟି ଚକ୍ଷୁ ଦେଖି ନାହାନ୍ତି, କାନ କାନ ତାହା ଶୁଣି ନାହିଁ, ହୃଦୟ ହୃଦୟରେ ଯାହା ଜାତ ହୋଇ ନାହିଁ, ଜାତ ହଉ ନାହିଁ, ସେ ସମସ୍ତ ବିଷୟ ଈଶ୍ୱର ଆପଣା ଆପଣ ପ୍ରେମକାରୀଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି। ଈଶ୍ୱରଙ୍କର ଦାନ ଆପଣମାନେ ଏଠି ଜାଣିପାରନ୍ତୁ ବାବୁ। ଆପଣମାନେ ଖୋଜିକିରି ଦେଖି ପାରିନାହାନ୍ତି, ସେତିକି ଦାନ ତାଙ୍କର ପାଖରେ ଅଛି। ଏଇଟା ହଉଛି ଆମେ ଦେଖି ନାହାନ୍ତି, ଶୁଣି ନାହାନ୍ତି, ହୃଦୟରେ ଜାତ ହଉନାହିଁ। ଏମିତି ବିଷୟ ଗୁଡ଼ିକ ସବୁ ଈଶ୍ୱର କ'ଣ କରିଛନ୍ତି? ତାଙ୍କର ପ୍ରେମକାରୀ ମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ବୋଲି ମୁଁ କହିଲେ ତୁମେ କେତେ ଜଣ ହାଲେଲୁୟା କହିବା ପାଇଁ ପ୍ରସ୍ତୁତ ଅଛି? ତମେ ଦୁଃଖ କରିବାର ଦରକାର ନାହିଁ। ଆପଣ ମାନେ ଜାଣନ୍ତୁ ଏ ନିଧି ଗୁଡ଼ିକ ଆପଣ ମାନେ ଜାଣିଲେ ଆପଣ ମାନଙ୍କର ଆଦରେ ଚକ୍ଷୁ ପ୍ରସନ୍ନ ହେଇପାରିବ। ପାଉଲଙ୍କର ଭାଷାରେ ପାଉଲ କହୁଛନ୍ତି ଇ ଅନୁଗ୍ରହର ଧନ ବୋଲି ଷ୍ଟାର୍ଟ କରିଥିଲେ। ଏ ଏଫେସ ପୁସ୍ତକ 6 ଅଧ୍ୟାୟରେ 4ରେ ଦାନ ବିଷୟ କହୁଥିଲେ। ବୁଝିଲେ? ଏଠି ମାତ୍ର ନାହିଁ ପାଉଲ କହିବାଟା। ଆପଣମାନେ ଦେଖନ୍ତୁ ପାଉଲ ଆହୁରି କହିବାଟା ଆପଣମାନେ ଦେଖିବାର ଅଛି ଦାନ ବିଷୟରେ। ହେଲେ ଆପଣମାନଙ୍କୁ ଟିକେ ଜାଣିପାରନ୍ତି, ଆପଣମାନେ ଆହୁରି ଟିକେ ଅଧିକ କ'ଣ କରିବ ଜାଣିପାରିବ। ଆପଣମାନେ ଦେଖନ୍ତୁ କଲୋସ୍ୟ ପୁସ୍ତକ 3:16 ଟିକେ ଦେଖିବା। କଲୋସ୍ୟ ପୁସ୍ତକ 3:16 ଏ ଦାନ ବିଷୟରେ ସେଠି କ'ଣ ଲେଖାଯାଇଛନ୍ତି? ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କଠାରେ ବାସ କରୁ। ତୁମେମାନେ ଏଇଟା ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚୁର ଭାବରେ ତୁମଠାରେ ବାସ କର ବୋଲି ନା। ଏଠି ଇଂଲିଶ ବାଇବଲ ଦେଖିଲେ ଖ୍ରୀଷ୍ଟଙ୍କର ବାକ୍ୟର ଧନ ନୀତି। ଈଶ୍ୱରଙ୍କର ବାକ୍ୟ ଗୋଟେ ଦାନ ବୋଲି କେତେ ଜଣ ଜାଣିଛନ୍ତି? ହ୍ୟାଲୋ, ଇଂଲିଶ ବାଇବଲ ଦେଖିଲେ ଯେଟା କିଙ୍ଗ ଜେମ୍ସ ବାଇବଲ ଦେଖିଲେ ଆପଣ ମାନଙ୍କୁ ମୁଁ କହିବି ଖ୍ରୀଷ୍ଟଙ୍କର ବାକ୍ୟର ଧନ ବା ନୀତି, ବାକ୍ୟର ନୀତି ନହେଲେ ଏ ବାକ୍ୟର ଧନ ଆପଣ ମାନେ କ'ଣ କରିବାର ଅଛି? ଜାଣିବାର ଅଛି। ବାକ୍ୟ ଗୋଟେ ନିଧି ଅଟେ। ଗୀତ ସଙ୍ଗୀତର ବାକ୍ୟ ନିଧି ଅଛି ବୋଲି ଦେଖ। ଗୀତ ସଙ୍ଗୀତ 119:10 ଦେଖନ୍ତୁ। ସରି, ଗୀତ ସଙ୍ଗୀତ 19:10 ଦେଖନ୍ତୁ। ତାହା ସବୁ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଜରୀୟ। ତାହା ସବୁ
ସୁବର୍ଣ୍ଣ ସୁନା ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ କୋଟା ଈଶ୍ୱରଙ୍କର ବାକ୍ୟ ଆଉ ମଧୁ ବାସ ମତେ ଯେଟା ଦରକାର ଈଶ୍ୱରଙ୍କର ବାକ୍ୟ ସୁନା ଠାରୁ ଶୁଦ୍ଧ ସୁଦ୍ଧ ସୁନା ଠାରୁ ଅପେକ୍ଷା ଅଧିକ ବାଞ୍ଛନୀୟ ଈଶ୍ୱରଙ୍କର ବାକ୍ୟ ଏ ବାକ୍ୟ ଆପଣ ମାନଙ୍କର ଗୋଟେ ବ୍ୟାଙ୍କ ନିଧି ଏ ବାକ୍ୟ ଅଟନ୍ତି ବାକ୍ୟର ନିଧି ବ୍ୟାଙ୍କ ବୋଲେ କହିବାଟା ସେଠି ଏକ ବେଶୀ ଟଙ୍କା ଅଛି ନା ଏ ବାକ୍ୟ ଭିତରେ ଏକ ସବୁ ଟଙ୍କା ଅଛି ହାଲେଲୁୟା ରାଜା ମହିମା ଏ ବାକ୍ୟରେ ଆକାର ଗୋଟେ ହସ୍ପିଟାଲ ଆକାର ରୋଗ ସୁସ୍ଥ କରନ୍ତି ବାକ୍ୟ ତାଙ୍କର ବାକ୍ୟ ପଠେଇକିରି ଲୋକମାନଙ୍କୁ ସୁସ୍ଥ କରିଥିଲା ବୋଲି ବାଇବଲ ଲେଖାଯାଏ ଗୀତ ସଂହିତାରେ ଏ ବାକ୍ୟ शैतानको दूर कराई आमेन राजा महिमा ए वाक्य का सृष्टि कले मन मेरा आदि रे परमेश्वर आकाश पृथ्वी सृष्टि कले बोली कहबार अर्थ तार भाव मुगर निर्गत शब्द द्वारा वाक्य द्वारा सब सृष्टि हे जाइछन्ती बोली बाइबल कहउछन्ती भाई भौणी माने मु कहबार अर्थ आज ईश्वरंगर वाक्य आपण मानंगर गोटे नीति नले आपण मानंगर ए वाक्य गोटे दान सुनाटर एटा के आजिकल बाके दरकार नहीं तो आज कौन बाके पर से कहानी कोई बाटा सब गुण गोटे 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 पाठ मार कहले चारटा पांचटा कहानी कहबो गोटे प्रचार अब कहानी प्रचार बोली कहि पारबो बाकी कोई बाप जानी नहीं कहानी कहबो कहानी नहीं कोई बाटा वाक्य को जीसु ख्रीष्ट गोटे दृष्टांत कहउतिले सेटा सिंधी कहि पारबो सब दृष्टांत हेले कोन लाभ होची सब कहानी हेले मजार कथा नहीं भाई आपण माने ईश्वर वाक्य ये नीति आमर मंडली रे आसीबा भाई भौणी मान को भाग भाग करके सेमानंकर हाथ के दियो कूलक दियो ये वाक्य द्वारा सेमान पहुंचबा बाइबल में शैतान से करे ए प्रभु ए कोन करबार ये रे पत्र को तुम कोन करबार छ रोटी करो तबले ईश्वर कोन कोले मनुष्य रोटी द्वारा और केंदी वाक्य थिले तुम बोंचु एते पावर अछि वाक्य को बाइबल लगा जाए दे वाक्य माने वाक्यर दुर्भिक्ष बोली आमोस पुस्तक लगा जाए शेष काल ये वाक्यर दुर्भिक्ष जाइछि वाक्य बोले बाबरे कहबा लोक पर काम हो जाइछि वाक्य प्रचार करबा नहीं गोटे पाद पड़ी कि से कोन आदि पुस्तक गोटे प्रकाश वाक्य पर्यंत से प्रचार करबो प्रचार विषय गोटे सब्जेक्ट नहीं गोटे विषय नहीं एमिनी नहीं प्रचार प्रचार करबार गोटे सब्जेक्ट तेबार अछि गोटे विषय तेबार अछि से वाक्य को कोन करबार अछि विभक्त कर बोली तिमोथियस को पाउल कहउछथि तुमे वाक्य प्रचार कर बोली कोला पर वाक्य को ग्रीक भाषा रे कोन कर पीस पीस कर बोले कोन विभक्त करो खंड खंड करो वाक्य एमिदी एक प्रकार आज आमको दरकार मंडली के विश्वासी माने ए कोन परित्राण पाइबाटा वाक्य से माने पवित्र जीवन जामन करबाटा वाक्य से माने को पवित्र करबाटा वाक्य से माने को स्वर्ग रे नबाटा भी वाक्य हालेलुया राजा राजा ई वाक्य रो नीति दानो अप्रमाण पाओ सुना ठारू सुवर्ण सुना ठारू अधिक वांछनीय ख्रीष्टीय जीवन सुना परी जीवन बोले गीत गाँव कहीं सेमती जीवन बोले कहबाटा ये वाक्य जाना लोक सुना आगे कौन कहते ये वाक्य विषय कौन 119 72 टिके देखो 72 हजार हजार सुना रूपा अपेक्षा व्यवस्था मो प्रति उत्तम हालेलुया मोगर व्यवस्था बोले कहबाटा वाक्य कर सुना रूबा टारू अपेक्षा अपेक्षा तुमरो मुखर व्यवस्था वाक्य
ମୋ ପ୍ରତି ଉତ୍ତମ କାହିଁକି ସେଇଟା ଗୀତ ଲେଖକ ଲେଖି ଜାଣିଛନ୍ତି ସୁନାଠାରୁ ରୂପାଠାରୁ ସୁନାଠାରୁ ଟଙ୍କାଠାରୁ ତୁମର ମୁଗର ବାକ୍ୟ ଉତ୍ତମ ବାକ୍ୟ ଧରିକିରି ଜୀବନ ଯାପନ କରିବା ଲୋକମାନେ କେବେ ବି ହାରିଯିବ ନା Hallelujah. ବାକ୍ୟ ଅନୁସାରେ ଜୀବନ ଯାପନ କରିବା ବ୍ୟକ୍ତି ମାନେ କେବେ ବି ମାନେ ନଷ୍ଟ ହେଇଯିବ ନାହିଁ Hallelujah. Raja. ପଉଲ ଏ କୋଉ ଜାଣିଛନ୍ତି ବାକ୍ୟ ଆଜି ମୁଁ କହିବାର ଅର୍ଥ ଏତିକି ଆପଣମାନେ ଏ ଧାନ ଜାଣନ୍ତି ଈଶ୍ୱରଙ୍କର ବାକ୍ୟରୁ ବଦନ କଲୋସ୍ୟ ପୁସ୍ତକ 3 ଅଧ୍ୟାୟର 16 ପଦରେ ଓଡ଼ିଆରେ ସେ ପଦ ଆସୁନାହାନ୍ତି ଇଂଲିଶ ବାଇବଲ ତୁମେ ଦେଖିଲେ ଯେ ମୁଁ କହିବାଟା ଠିକ ଅଛି ମୁଁ କହିବାର ଠିକ ବାକ୍ୟର ଖ୍ରୀଷ୍ଟଙ୍କର ବାକ୍ୟର ନୀତି ଅନୁସାରେ ନୀତି ଧାନ ମୁଁ କହିବାର ଅର୍ଥ ଆପଣମାନେ କ'ଣ କରିବାର ଅଛି ଖ୍ରୀଷ୍ଟଙ୍କର ବାକ୍ୟର ନୀତି ବାକ୍ୟ ଆମମାନଙ୍କୁ ପ୍ରଚୁର ଭାବରେ ଆମର ମଣ୍ଡଳୀର ପ୍ରଚାର କରନ୍ତୁ हजार थर हालेलुया प्रेज द लॉर्ड हालेलुया प्रेज द लॉर्ड हालेलुया प्रेज द लॉर्ड हालेलुया प्रेज द लॉर्ड हमको दरकार କିନ୍ତୁ ସଦାବେଳେ ହାଲେଲୁୟା ପ୍ରେଜ ଦ ଲର୍ଡ ହାଲେଲୁୟା ପ୍ରେଜ ଦ ଲର୍ଡ ବୁଝିଲେ କି Hallelujah. वो ଜାଗାରେ ପ୍ରେଜ ଦ ଲର୍ଡ କହିଲେ ସେଇ ଜାଗାରେ ମାତ୍ର ପ୍ରେଜ ଦ ଲର୍ଡ କହ ମୁଁ ପ୍ରେଜ ଲର୍ଡ କହିବାଟା ମାନା କରୁନାହାନ୍ତି ପ୍ରେଜ ଲର୍ଡ ଆରାଧନା ଆପଣମାନେ ଆରାଧନାରେ ପ୍ରେଜ ଲର୍ଡ କରିପାରିବ ଧନ୍ୟବାଦ କରିପାରିବ ସ୍ତୁତି କରିପାରିବ ଏତେ ସବୁ କରିବାର ଅଛି ବୁଝିଲେ କି ନାହିଁ ଆପଣମାନଙ୍କୁ ମୁଁ କହିବାର ଅର୍ଥ ଏ ବାକ୍ୟର ଧନ ଆମମାନଙ୍କୁ ଦରକାର ଏ ବାକ୍ୟର ଧନ ଆମମାନେ ଏଇ କାଳରେ ଆମମାନଙ୍କୁ ଆବଶ୍ୟକତା ରହିଯାଇଛନ୍ତି ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କର ବାକ୍ୟକୁ ପଛରେ ପକେଇଲେ ବୋଲି ବାଇବଲ ଲେଖାଯାଇଛନ୍ତି ଏ ଗୀତ ସଙ୍ଗୀତରେ ତୁମେ ମାନେ ମୋର ବାକ୍ୟକୁ ପଛାଡ଼ ପକେଇଲେ ବୋଲି ବାଇବଲ ଲେଖାଯାଇଛି ये वाक्यर शक्ति केते अछि बोली कहबो बेटा आपण माने जानिबो से पद पढी के मु शेष करबा जाउची एवरी पुस्तक 4 अध्याय ये वाक्यर शक्ति केते अछि बोले आपण जानन वो भी देखिबी एवरी पुस्तक 4 अध्याय वाक्य निजस्वन देखो एवरी पुस्तक 4 अध्याय 12 पद देखो तेणु आमे माने सेही विश्राम रो प्रवेश करबाकू यत्न करू जेपरि कौनसी लोक वाद्यदारे सेही दृष्टांत अनुसार पोदितो न हुए कारण ईश्वरंग वाक्य जीवंग ओला संग धीरे धीरे पड़िबो कारण ईश्वरंगर वाक्य जीवंदो ओ कार्य साधक पुणी दुई द्वार खड्गट्टारू तीक्ष्णधरो एमती नहीं से स्टॉप गोटे गोटे एटा देछि प्राण आत्मा ग्रंथि मोच्छार विच्छेद करंती वाक्य बस कौन वाक्य जीवंत वाक्य जीवंत वाक्य दुई द्वार खड्ग एमती खड्ग देले प्रचार करबा लोक मान को हानिबो सुनिया लोक को हानिबो एमती दुई द्वार खड्ग जीवंत ईश्वरंकर वाक्य को जीवंत अछि बाबा एडा एडा पाउल कहउचंती गीत संगीत लोक कोन सुनाटार रूपाटार उत्तम बोली कहउचंती पाउल कहउची ई वाक्य मु वाक्य आडक जिबार कारण कोन ई वाक्य रे कोन जीवन अछि आज मु प्रचार करबा समय आपनकर रोग सुस्थ करबार शक्ति वाक्य अछि मु प्रचार करबा ये वाक्य आपनकर परिस्थिति के बदल कर पारिबो आपनकर घरे धान नथिले ईश्वरकर वाक्य को तुम विश्वास कर जीवन दापन कले आपनकर प्रत्येक अभाव को पूर्ण करबा पे शक्ति दिबा ईश्वरकर वाक्य आमेन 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 सजीव करे दुटार खड्ग तापरे कोन कहले जी हाँ
ପ୍ରାଣ ପ୍ରାଣ ଏ ଗୋଟେ ପ୍ରାଣ ପ୍ରାଣକୁ ହଁ ଓ ଆତ୍ମା ଏ ଗୋଟେ ପ୍ରାଣ ସୋଲ ତାପରେ ଦେଖ ସ୍ପିରିଟ ହଁ ଗ୍ରନ୍ଥି ଗ୍ରନ୍ଥି ଗୁଡ଼ିକ ତୁମର ଗ୍ରନ୍ଥି ଶରୀର ଏ ବାକ୍ୟ କୋଟି କୋଟି କାମ କରୁଛନ୍ତି ଆପଣଙ୍କର ସୋଲରେ ଆପଣଙ୍କର ଆତ୍ମାରେ ଆପଣଙ୍କର ଶରୀରରେ ଏ ବାକ୍ୟ କାର୍ଯ୍ୟ କରିବ ପ୍ରାଣ ବୋଲି କହିବାଟା କ'ଣ ଅଛି ଆତ୍ମା ଅଲଗା ପ୍ରାଣ ଅଲଗା ପ୍ରାଣ ବୋଲି କହିବାଟା ଆପଣମାନଙ୍କର ହୃଦୟକୁ କହନ୍ତି ଆପଣଙ୍କର ଚିନ୍ତାଧାରାକୁ କରିବ ଆପଣଙ୍କର ଚିନ୍ତାର କେନ୍ଦ୍ର ସ୍ଥାନ ବୋଲି କହିପାରିବ ମରିବା ସମୟରେ କ'ଣ କରିବ ଏ ପ୍ରାଣ ଆତ୍ମା ସହିତ ସ୍ୱର୍ଗ ଯିବ ଶରୀର ଏଠି ଥିବ ଦେଖ ଏଇ ବାକ୍ୟ କୋଟି କୋଟି କାମ କରେ ଶରୀରରେ କାମ କରିବ ଆପଣଙ୍କର ପ୍ରାଣରେ କାମ କରନ୍ତି ଆପଣଙ୍କର ଆତ୍ମାରେ ବି କାମ କରନ୍ତି ଏ ଆତ୍ମା ଆତ୍ମା ବୋଲି କହିବା ଏ ମନୁଷ୍ୟକୁ ଈଶ୍ୱର ସୃଷ୍ଟି କରିବା ସମୟରେ ତାଙ୍କର ନାକରେ ଈଶ୍ୱର ଫୁଙ୍କି ଦେଲେ ସେଟା ହଉଛି ଈଶ୍ୱର ଦେଇଥିବା ଆତ୍ମା ସେ ଆତ୍ମ ଦ୍ୱାରା କାମ ଈଶ୍ୱରକୁ କ'ଣ କରନ୍ତି ଆରାଧନା କରନ୍ତି ରୋମୀୟ ପୁସ୍ତକ 1:10 ସେମିତି ଆତ୍ମ ଦ୍ୱାରା ଈଶ୍ୱରଙ୍କର ଉପାସନା କରୁଛନ୍ତି ବୋଲି କାରଣ ଆରାଧନା ବର୍ଷିପ ଆରାଧନା କରୁଛନ୍ତି ଆରାଧନା ଠିକ କରିବାଟା ଇ ବାକ୍ୟ ଆପଣଙ୍କର ପ୍ରାଣ ପ୍ରାଣ ବୋଲି ଆପଣ ଚିନ୍ତାର ଆପଣ କ'ଣ କ'ଣ ଚିନ୍ତା କରିଛି ଭାବନା କରିଛନ୍ତି ସେଟାକୁ ଠିକ କରିବାଟା ଏ ବାକ୍ୟ ଆପଣ ଶରୀରକୁ ଏ ବାକ୍ୟ ନିଧି ଦରକାର ନାହିଁ କି ଏ ବାକ୍ୟ ଆବଶ୍ୟକତା ନାହିଁ କି ଆଜି ଏ ନିଧି ଆପଣ ମାନଙ୍କୁ ଦରକାର ନାହିଁ କି ଏ ଧନ ଦରକାର ନାହିଁ କି ବାକି କାଲିକି କହିବି ସେ ନିଧି ବିଷୟରେ ଦେଖ ଆଜିକାଲି ମନୁଷ୍ୟକୁ ନିଧି ଦରକାର ନାହିଁ କାହିଁକି ବୋଲେ ସେଇଟା ଜାଣିଛନ୍ତି ଏ ବାକ୍ୟ ଭଲ ଭାବରେ ଜାଣିଲେ ସମସ୍ତ ସ୍ୱର୍ଗରେ ଯାଇପାରିବ ବୋଲି ସେଇଟା ଜାଣିଛନ୍ତି ସେବେଳେ ସ୍ୱର୍ଗରେ ଯିବା ଲୋକମାନଙ୍କୁ କ'ଣ କରନ୍ତି ବାଟରେ ବାଟରେ ସେମାନଙ୍କ ଜଗତରେ ଲାଳସ ଦେଖିଲେ ଚକ୍ଷୁ ଅଭିଳାଷ ବାକ୍ୟ ଟିକେ ପଢନ୍ତୁ ଯେ ମାନେ ପ୍ରଥମ ଯୋହନ 2:15 ଟିକେ ପଢନ୍ତୁ ପ୍ରଥମ ଯୋହନ 2:15 ଶାରୀରିକ ଅଭିଳାଷ ଚକ୍ଷୁର ଅଭିଳାଷ ଲୌକିକ ଗର୍ବ ଏ ତିନୋଟି ବ୍ୟକ୍ତି ଅଛନ୍ତି ଏଇଟା ହଉଛି ମୋର ଭାଷାରେ କହିଲେ ମୁଁ କହିବି ଅଛି ଏଇଟା ଆଦାମଙ୍କର ତିନୋଟି ଝିଅ ମାନେ ଏ ବାଟରେ ତିନୋଟି ଝିଅ ଅଛି କୋଟା ଚକ୍ଷୁର ଅଭିଳାଷ ଆଦାମକୁ ଆବୁଆକୁ ଦେଖି ଲେଖିଦିଏ ଶାରୀରିକ ଖାଇଲେ ଭଲ ଫଳ ଖାଇଲେ ଫଳ ଦେଖିଲେ ତାପରେ କ'ଣ କରିବ ଫଳ ଦେଖିଲେ ତାପରେ କ'ଣ ଖାଇଲେ ଶାରୀରିକ ଖାଇଲେ ଭଲ ହବ ବୋଲି ଭାବୁଥିଲେ ତିନି ଲୌକିକ ଗର୍ବ ଈଶ୍ୱରଙ୍କର ଭରି ହେବ ବୋଲି ଗର୍ବ ଏ ତିନୋଟି ଝିଅ ମାନେ ଆଜି ବି ବାଟରେ ବାଟରେ ହଉଛି ଏ ତିନି ଜଣ ତୁମକୁ କ'ଣ କରିବ ସ୍ୱର୍ଗ ରାଜ୍ୟକୁ ଯିବା ବ୍ୟକ୍ତି ମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଯିବା ବାକ୍ୟ ପ୍ରମାଣରେ ଯାଉଥିବା ବ୍ୟକ୍ତି ମାନଙ୍କୁ ବାଟରେ ରାସ୍ତା ମଧ୍ୟରୁ ତୁମକୁ ଠାଣି ଆଣିବା ପାଇଁ ଏଇ ତିନୋଟି ଶକ୍ତି ଏବେ ବି କାର୍ଯ୍ୟ କରୁଛନ୍ତି ଦୟାକରି ଈଶ୍ୱରଙ୍କର ବାକ୍ୟର ନୀତି ଆପଣଙ୍କର ହୃଦୟ ଘରେ ଈଶ୍ୱରଙ୍କର ବାକ୍ୟ ବେଶୀ ଶୁଣନ୍ତୁ ଏ ମଧ୍ୟରେ ଜଣେ କହୁଛି ହ୍ୱାଟ୍ସଆପରେ ଫେସବୁକରେ ବେଶୀ ବାକ୍ୟ କହୁଛନ୍ତି ମତେ ସେଟା ଦେଖିକି ବିରକ୍ତ ଲାଗୁଛି ଆମକୁ କେତେ ଶୁଣିଲେ ବି ବିରକ୍ତ ଲାଗିବ ଜଣେ ମତେ କହିବାଟା ମୋର ଫେସବୁକରେ ମାନେ ହ୍ୱାଟ୍ସଆପରେ ବେଶୀ ବାକ୍ୟ ଗୁଡ଼ିକ ଆସୁଛନ୍ତି କ'ଣ ଏଇଟା ତୁମକୁ ଜାଣିବ ନାହିଁ ବାବୁ ବାକ୍ୟର ସ୍ୱାଦ ଟେଷ୍ଟ ଜାଣିବ ଲୋକ ଏଇ ବାକ୍ୟକୁ ଛାଡ଼ିବ ନାହିଁ ଜାଣିବା ଲୋକ କ'ଣ କରିବ ଏ ବାକ୍ୟ କେତେ ଜାଣିବା ଚେଷ୍ଟା କରି ସେତିକି ଆଜିକାଲି କହୁଛି କ'ଣ ପାଇଁ ପାଷ୍ଟ ମାନେ ସବୁ ବାକ୍ୟ ପ୍ରଚାର କରିକି ହ୍ୱାଟ୍ସଆପରେ ଫେସବୁକ୍ ପଠାଇ କ'ଣ ପାଇଁ ଏ ଧନ ତୁମକୁ ଦେବା ପାଇଁ ଏକା ନା ପାଳକ ମାନଙ୍କର ହାତରେ ଦେଇଛ ପାଳକ ମାନେ କଷ୍ଟ କରି ପଇସା ଖର୍ଚ୍ଚ କରିବ ହ୍ୱାଟ୍ସଆପରେ ଫେସବୁକରେ ଏଇଟା ପ୍ରଚାର କରୁଛି ଏମାନେ କ'ଣ କ'ଣ ଲାଭ ପାଉଛନ୍ତି ବୋଲି ଭାବୁଛନ୍ତି କି
ए मेसेज गुड़ी का प्रचार कर नीति ई धन भाग भाग कर तुम घर को पठाई चलवा कारण कौन हो तुम परिवार बोलेबा पाए तुम प्राण तुम आत्मा तुम शरीर ठीक एवं मंदी ये वाक्य तुम अडक पठाई बहुत कर पौल कहवा विषय को आम आसवे एफएसी पुस्तक एक अध्याय 5-6 पद 7 पद एक मन पड़े से कौन अनुग्रह नीति लगे ये अनुग्रह नीति परित्राण पाइबार मध्य ईश्वर निधि स्वर्ग तुम पाई परित्राण पाइबार मध्य स्वर्ग रे सबुठार बड़ निधि अच्छे कृष्ण से कौन कले क्रूस तुम कार्य कर निधि निधि खर्च कले से खर्च करवा द्वारा तुम ये बसिक हालेलुया प्रेज द लॉर्ड करवा कारण खर्च कर तुमको परित्राण देवा यीशु पाई तुम्हारा दान रे तुम्हें खर्च करो 20,000 40,000 माने धर्म पाइबा विश्वासी मान मंडल थे से आसिक 500 टका फास्ट देकी प्रेतल कर 20,000 थिबा लोक मान कौन करबार जे कम से कम तुम धर्मार कौन 2,000 टका तुम पाड़गर हाथ में देवा 40,000 4,000 पास्ट एतिक देले तुम चोरी कर नहीं तुम से लुचिक रखले तुम चोर आमर मंडली गुड़िक भल हो ना पास मान के देले से पास मान गाय बहु मोटा बोले लो से कहीं मोटा हबार अच्छे से बुले बुलिक प्रभु सेवा कार्य कर तुम तुम धन रे खर्च कर ईश्वर तुम खर्च करते तुम्हें भी कौन करवार से धन रे खर्च कर आज मो शेष करने जाइए भाई भौणी मैंने अनुग्रह दान आपर कल की आम देखा कौन हो माने एफएसी पुस्तक माने 5-6-7 पद लिखा जाए ईश्वर रक्त नहीं कि मुक्ति एफएसी पुस्तक एक अध्याय 7टी मन आशीर्वाद कहते गोटे मन 2 पुत्र कले और 3 मन आशीर्वाद कौन अच्छी तृतीय आशीर्वाद कौन मुक्ति जेटा जानवर गोटे विराट विषय देखे आम पढ़ा जीशु रक्त विषय आम देखा जीशु रक्त कौन अच्छी बोली मैंने जान जीशु रक्त रक्त तापर कौन जे लिखा जाए कौन पाप क्षमा एटा भी आम जाना पड़ा पाप कौन पाप बोली बाइबल कहले बाटे कौन अच्छी तार ग्रीक भाषा अर्थ गुड़िक इत्यादि गुड़िक आम जानवर पापर पाप पाप बोली कहले आलू की प्याज की बोली जगत जन जाने पाप बोली कहवा पाप को विभिन्न प्रकार व्याख्या होची सेटा आम जानवर अच्छी बुझले कि परित्राण पाप अच्छी बोले पाप पाप नहीं पापर स्वभाव गुड़िक अच्छी परित्राण पाई व्यक्ति मान जीवन ठीक है प्रार्थना कर आपण मान को आज वाक्य आपनकर जीवन रे आशीर्वाद यही वाक्य आपण मान जीवन रे आशीर्वाद है बोली मो भावुची आशीर्वाद है आपण माने कोन करवार छै प्रभु धन्यवाद करदो आवर ये वाक्य सुनिवा तुमको भाग्य भले लागे आपण माने अन्य लोक मान को जणे दरंतु वाक्य सुनिवा पैसा माने जानंतु बाइबल स्टडी अध्ययन आपण माने प्रतिदिन बाइबल स्टडी की जोग दंतु बेसी आप जोग देले आपण मानक बाइबल रे गुरुत्वपूर्ण विषय गुड़िक बाइबल रे भित्तिमूल विषय गुड़िक बाइबल रे माने विराट विषय गुड़िक आम जापर ऊपर ऊपर नहीं भीतर भीतर किसी मुक्ति कौन मुक्ति केते प्रकार अच्छी बोले आम जाना जीशु रक्त पाप क्षमा इत्यादि विषय गुड़िक आप मैंने जानतु इतने मंदी आम आम मैंने अनेक लोक मान जनइबा आखि बंद करवा प्रार्थना करवा ये आम स्वर्गस्थ विदा तुम पवित्र नाम धन्यवाद कर आज सुंदर वाक्य मो पाई देले मोर भाई भौणी मान भाई धन्यवाद करुचु प्रभु ये अनुग्रह धन आम मान को लगे दे प्रभु धन्यवाद
ଏଠା ପାଇବାକୁ ଆମେ ଯୋଗ୍ୟ ନାହିଁ ପ୍ରଭୁ। ଆମେ ଯଦି ପୃଥିବୀରେ ଆମେ ଜାଗତିକ ଅନୁସାରେ ଧନ୍ୟ ନଥିଲେ ବି ଆତ୍ମୀୟ ବିଷୟରେ ବଡ଼ ଧନୀ ଅଟନ୍ତି। ଈଶ୍ୱରଙ୍କର ବାକ୍ୟ ଗୋଟେ ଦାନ, ସେ ଦାନ ଆମଠାରେ ଆମର ଘରେ ଭର୍ତ୍ତି ହେଇଯାଇଛି, ମୋର ହୃଦୟରେ ଭର୍ତ୍ତି ହେଇଯାଇଛି। ସେଥିଲାଗି ମୁଁ ବଡ଼ ଏଇ ଜଗତରେ ସବୁଠାରୁ ବଡ଼ ଧନୀ ଲୋକ ମୁଁ ଆଖାପାଖି ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ଆଶୀର୍ବାଦ। এই বাক্য শুনিবা সমস্ত বড় বড় ধনী লোক ସେଥିରେ ମଧ୍ୟ ମୁଁ ପ୍ରାର୍ଥନା କରୁଛି ସେମାନଙ୍କର ପରିସ୍ଥିତି ବଦଳ କର ଆଉ ବାକ୍ୟ ଶୁଣିବା ପାଇଁ ସାହାଯ୍ୟ କର ପ୍ରଭୁ। ମୋତେ ଏବଂ ଭାଇ ଭଉଣୀମାନଙ୍କୁ ସମସ୍ତ ଆଶୀର୍ବାଦ କରୁଥିବା ପ୍ରାର୍ଥନା ଶୁଣୁଛନ୍ତି ଯୀଶୁ ନାମରେ ମାଗୁଛି ପ୍ରଭୁ। ଯୀଶୁଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶୁଭାକିତା ତୁମମାନଙ୍କର ସମସ୍ତଙ୍କର ସହିତ ପ୍ରଭୁ ଯୀଶୁଙ୍କର ଦୁନିଆର ପର୍ଯ୍ୟନ୍ତ ସାବର୍ତ୍ତି ହେବ। ପ୍ରାଇଜ୍ ଦ ଲର୍ଡ। କାଲିକି ପୁଣି ଥରେ ମିଶିବା। ଆମେନ୍।